କିରେ ସମସ୍ତେ ବସିଛନ୍ତି, ତୁ କାହିଁକି ଠିଆ ହେଇଛୁ? ସାର୍ ଆପଣ ପରେ କାଲି କହିଥିଲେ ଯିଏ ଡ୍ରଇଂ କରିନଥିବ ତାକୁ ବେଞ୍ଚ ଉପରେ ଠିଆ କରିଦେବି ବୋଲି। ମୁଁ ତ ଡ୍ରଇଂ କରିନି, ଆପଣ କହିବା ଆଗରୁ ମୁଁ ବେଞ୍ଚ ଉପରେ ଠିଆ ହେଇଗଲି ଆଉ। ଆରେ ଡ୍ରଇଂ କରିନୁ, ଖାତା ସରିଯାଇଥିଲା ନା ପେନସିଲ ନଥିଲା? ସାର୍ ଆପଣ କହିଥିଲେ ଗାଈ ଘାସ ଖାଉଥିବାର ଡ୍ରଇଂ କରିବାକୁ, ମୁଁ ତ ଗୁହାଳ ଯାଇକି ଦେଖିଲା ବେଳକୁ ଗାଈ ଘାସ ଖାଇକି ଶୋଇ ପଡିଥିଲା, ଆଉ କେମିତି କରିଥାନ୍ତି? ଚୁପ୍ ମୂର୍ଖ, ସବୁ ପିଲା କଣ ଗାଈକୁ ଦେଖି ଡ୍ରଇଂ କରୁଛନ୍ତି? ସମସ୍ତେ ଚିତ୍ର ଦେଖି ଡ୍ରଇଂ କରନ୍ତି। ଆଜି ବସ, କାଲିକି କରିକି ଆଣିବୁ। ସାର୍ ମତେ ତ ମୂଳରୁ ଡ୍ରଇଂ ଆସିନି, କାଲି ଯଦି କରିକି ନ ଆଣିବି କାଲି କାନ ଧରିକି ବେଞ୍ଚ ଉପରେ ଠିଆ ହେବି ଆଉ। ତୁ ହଉଛୁ ଯାହାକୁ କହନ୍ତି ଗୋଟେ ପକ୍କା ଗାଲୁଆ, ଆସିବନି କଣ? ମୂଳରୁ କେହି ସବୁ ବିଦ୍ୟାରେ ପାରଙ୍ଗମ ନଥାନ୍ତି, ଅଭ୍ୟାସ କରିବାକୁ ପଡିବ। ଯେତିକି ଆସିବ ତାକୁ ସେତିକି କରିକି ଆଣିବୁ। ହଉ ସାର୍, ଠିକ ଅଛି। ପିଲାମାନେ ପରୀକ୍ଷା ମୁଣ୍ଡ ଉପରେ। ସାର୍ ମୁଣ୍ଡ ଉପରେ ତ ଚୁଟି ଅଛି, ତା ଉପରେ କ୍ଲାସରୁମର ଚାତ ଅଛି, ପରୀକ୍ଷା କୋଉଠି ଅଛି ମତେ ତ କାଇଁ ଦେଖାଯାଉନି। ଆରେ ଗଧ, ମୁଣ୍ଡ ଉପରେ ମାନେ ପରୀକ୍ଷା ପାଖେଇ ଆସିବା, ଅଣ୍ଟା ଭିଡ଼ି ପାଠପଢା ଆରମ୍ଭ କରିଦିଅ। କିରେ କଣ ହେଲା, ପ୍ୟାଣ୍ଟରୁ କଣ ବଟମ ଛିଡ଼ିଗଲା? ଏମିତି କଣ ଠିଆ ହେଇଗଲୁ? ସାର୍ ଆପଣ ପରେ କହିଲେ ଅଣ୍ଟା ଭିଡ଼ି ପାଠପଢା ଆରମ୍ଭ କରିବାକୁ, ମୁଁ ଅଣ୍ଟା ଭିଡ଼ୁଛି ଆଉ। ହଇରେ, ସେଦିନ ଓଡ଼ିଆରେ ଏତେ ଚିତ୍ର ପ୍ରୟୋଗ ପଡ଼ିଥିଲି କିଛି ଆଉ ମନେ ନାହିଁ କି? ଅଣ୍ଟା ଭିଡ଼ିଆ ମାନେ କଠିନ ପରିଶ୍ରମ କରିବା। ସାର୍ ସରି ସରି, ଏଥର ମନେ ପଡ଼ିବ। କିନ୍ତୁ ତୁ ମୋ ଡ୍ରଇଂ କେତେ ନେଇ ମୋ ପାଇଁ ଡ୍ରଇଂଟେ କରିକି ଆଣିବୁ? ଆଲେ ମତେ ଡ୍ରଇଂ ହାତ ନେଲେ ଆଉ ଦିବ ଦନ୍ତୁ ଗଲେ ତ ବିଲକୁଲ କଲି ପାରିଲି, ଆଉ ମତେ ଖାଲି ଗାଈ ଲାନ୍ଦ ହାତେ। ତା ମାନେ ତୁ ଗାଈ ନ କରି ଖାଲି ଲାଞ୍ଚଟି କରି ସାର୍ ମୁଁ ଦେଖିଥିଲୁ? ଲାଇଲେ ମୁଁ ଗୋଟେ ପିଲା ପାଖକୁ ଯାଇକି ଡଇ କଲିକି ଆଣିଥିଲି, ହେଲେ ତେ ପିଲା ତା ମାମ ଘରକୁ ଯାଇଛି, ଆଉ ତୁ ଆଉ କାହା ପାଖେ କଲିକି ଆଣିବୁ? ହଉ ହଉ, ତେବେ ଖେଳିଲେ ବେଲେ ସବୁ ପିଲା ଥିବେ, ଯାହାକୁ ଆସିବ ସିଏ ମୋ ଡ୍ରଇଂ କରିଦେବ। ବିଶୁ, ଚନ୍ଦୁ, ଚିଣ୍ଟୁ, ସମସ୍ତେ ଏଠି ଅଛୁ, ମୋ ପାଇଁ ଗୋଟେ ଗାଈ ଘାସ ଖାଉଥିବା ଡ୍ରଇଂ କରିଦେଲ। ଆରେ ନଟିଆ, ମତେ ତ ଡ୍ରଇଂ ତିଆରି କରି ଆସିବନି, ମତେ ଖାଲି ଗୋଡ ତିଆରି କରି ଆସିବ। ଆରେ ମତେ ବି ଆସେନି ରେ, ମତେ ତା ପେଟଟା କରି ଆସିବ। ମୁଁ ଖାଲି ଗାଈର ପିଠି କରିପାରିବି, ଆଉ କିଛି ଆସିବନି। ଓହୋ, ତମେ ସମସ୍ତେ ସେ ମାମୁ ଘର ଯିବା ପିଲା ପାଖରେ ଡ୍ରଇଂ କରିକି ନେଇଥିଲ, ମୋ ଡ୍ରଇଂ ଏବେ କିଏ କରିବ? ଆରେ ନଟିଆ, ତୁ ଗୋଟେ କାମ କର, ତୋ ଖାତାଟା ଦେ, ଯାହାକୁ ଯାହା ଆସିଛି ତୋ ଖାତାରେ ସବୁ କରିଦବୁ, ସବୁ ମିଶିଗଲେ ହେଇଗଲା ଗାଈ ଆଉ। ଆଉ ମୁଣ୍ଡଟା କିଏ କରିବ? ହଉ ଠିକ ଅଛି, ଯାହାକୁ ଯାହା ଆସିଛି ଡ୍ରଇଂ କ୍ଷେତ୍ରରେ ଡ୍ରଇଂ କରିଦିଅ, ମୁଣ୍ଡ କଥା ମୁଁ ବୁଝିବି। ନଟିଆ, ତୋ ଡ୍ରଇଂ ଖାତା ଆଣିଲୁ? ସାର୍ ମୁଁ ପୁରା ଆଗରୁ ଟେବୁଲ ଉପରେ ରଖିଛି, ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ହଁ ହଁ, ବହୁତ ଗୋଟେ ବଡ ଉପକାର ମୋ ପାଇଁ କଲୁ ତ। କିରେ କଣ ଗାର୍ଡେନରେ ବସିଲା ପରେ ଗୋଡ ହାତ ଲମ୍ବେଇ ବସିଛୁ? ଗାନ୍ଧିଜୀ କଣ କହିଥିଲେ, ଆଳସ୍ୟ ହେଉଛି ମଣିଷର ପରମ ଶତ୍ରୁ, ସବୁବେଳେ ଆଳସ୍ୟ ଠାରୁ ଦୂରେଇ ରହିବ। ଗାନ୍ଧିଜୀ ପରେ କହିଥିଲେ ଶତ୍ରୁକୁ କେବେ ଘୃଣା କରିବନି, ଆପଣ ବି ପରେ ଏଇ କଥା ଶିକ୍ଷା ଦଉଛନ୍ତି, ଆଜି ପୁଣି ଓଲଟା କଥା କଣ କହୁଛନ୍ତି? ଆପଣ କଥାବାର୍ତ୍ତା ଠିକ ନାହିଁ। ଚୁପ୍, ଦେବୀ ଦିପାର ଯାଇ ତୋ ଜାଣିଶିଆଣିଆ କଥା କହିବା ଛାଡ଼ିଯିବ। ମଣିଷର କେବଳ ମଣିଷ ସହ ଶତ୍ରୁତା ନଥାଏ, କେତୋଟି ଖରାପ ଗୁଣ ମଧ୍ୟ ମଣିଷର ପରମ ଶତ୍ରୁ ହୋଇଯାଏ। ସରି ସାର୍ ସରି, ଆଉ ଗୋଟେ ଲମ୍ବେଇକି ବସିବିନି। ହଁ, ଆରେ ଏ କି ଡ୍ରଇଂ କରିଛୁ, ଗାଈର ସବୁ ଅଂଶ ଅଲଗା ଅଲଗା, ମୁଣ୍ଡ ନାହିଁ, ପୁଣି କଲର ଖାଲି ବୋଳି ନେଇ ଆସୁଛୁ। ସାର୍ ଗାଈ ପରେ ଘାସ ବୁଦା ଭିତରେ ମୁଣ୍ଡ ପରେ ଘାସ ଖାଉଛି, ମୁଣ୍ଡ କେମିତି ଦେଖାଯିବ? ଗାଈ କେମିତି ଘାସ ଖାଉଥିବ ସେ କଥା ତ ଆପଣ କହିନଥିଲେ। କଣ, ଘାସ ବୁଦା ଭିତରେ ମୁଣ୍ଡ ପଶି ଯାଇଛି? ହଉ ଏଠିକି ଆସେ। ସାର୍ କଣ ଖାତା ଆଣିବାକୁ ଯିବି? ସାର୍ ସେ ଟେବୁଲ ଉପରେ ଥାଉ, ମୁଁ ଖେଳ ଛୁଟିରେ ବ୍ୟାଗ୍ ରେ ରଖିଦେବି ଆଉ। ଆରେ ଆସୁଛୁ ନା ଆଇଲେ ଉଠିକି ଯିବି।
ନାଇଁ ସରି ମୁଁ ଯାଉଛି ଯାଉଛି ତତେ ମୁଁ କହିଥିଲି ଯେମିତି ଆସିବ ଅଭ୍ୟାସ କରି ଡ୍ରଇଂ କରିବୁ ତୁ ଅନ୍ୟ ପିଲା ହାତରେ ଡ୍ରଇଂ କାହିଁ କରେଇଲୁ ନା ଠାତା କାଲିକୁ ନିଜେ କରିକି ଆଣିବୁ ହଉ ସାର୍ ମୁଁ ନିଜେ କରିବି ବଙ୍କା ଟଙ୍କା ହେଲେ ମତେ ଆଉ ଦୋଷ ଦେବିନି ହଁ ମୁଣ୍ଡ ଜାଗାରେ ମୁଣ୍ଡ କରିବୁ ଥରେ ଦି ଥର ବଙ୍କା ହବ ତାପରେ ଠିକ ଭାବେ କରିପାରିବୁ ବୁଝିଲୁ ଆରେ ଏ କି ଗାଈ ଗୋଡ ଚାରିଟାକୁ ପୋଲିଓ ରୋଗ ଧରିଛି ଲାଞ୍ଜ ତ ନୁହଁ ଇଏ ପାଲାବାଲାଙ୍କ ଚାମର ଆଉ ଗୋଟେ ପେଟକୁ ଧାନ ଉଷିଆ ହାଣ୍ଡିଟା କରିଦେଇଛୁ ହଇରେ ମୁଣ୍ଡଟା କଣ ଏମିତି କରିଛୁ ଗୋଲେଇଟେ ବୁଲେଇକି ନାକ ତଳେ ନିଶ କରିଦେଇଛୁ ଦିଟା ସିଂହ କରିଦେଲୁ ହେଇଗଲ ମୁଣ୍ଡ ଆଉ ସାର୍ ଆପଣ ତ କହିଥିଲେ ମୁଣ୍ଡ ପାଖେ ମୁଣ୍ଡ କରିବାକୁ ମୁଁ ତ ମୁଣ୍ଡ କଲି ଭୁଲ କଣ କଲି ଆରେ ଗାଈର ଏମିତି ମୁଣ୍ଡ ପିଲାମାନେ ଦେଖିଲ ଏଇଟା ଗାଈର ମୁଣ୍ଡ ନା ଆଉ କୋଉ ଜୀବର ମୁଣ୍ଡ ଇଏ ମୁଣ୍ଡ ତା କଥା ଦିବଲ ହେଲେ ସେ ଦିବ ପତୁଲୁ ମଲିତ ମାନେ ଇଏ ମୁଣ୍ଡ ଆପଣଙ୍କ ମୁଣ୍ଡ ପଳେଇ ଯାଇଛି ହଁ ସାର୍ ନଟିଆ ଗାଈ ମୁଣ୍ଡ ବଦଳରେ ଆପଣଙ୍କ ମୁଣ୍ଡ ଲଗେଇ ଦେଇଛି କଣ ହଇରେ ତତେ ମୁଁ ପଶୁଟେ ପରି ଲାଗିଲି ମୋ ମୁହଁକୁ ପଶୁ ମୁହଁରେ ଲଗେଇଦେଲୁ ସାର୍ ମୋର କିଛି ଦୋଷନି ମୁଁ ଗାଈର ମୁଣ୍ଡ କଲା ବେଳକୁ ଆପଣ ତା ମୁଣ୍ଡ ସେଥିରେ ମୁହଁ ରଖି ଠିଆ ହେଇଗଲେ ହେଇଗଲେ ସରି ସାର୍ ଭୁଲ ହେଇଗଲା ଆଉ ଏମିତି କରିବିନି ସରି ସାର୍ ସରି ସରି